ନମସ୍କାର ମୁଁ ଟୁକୁ ରଞ୍ଜନ ଆଜି ଶୁଣିବା ଗୋଟିଏ ସୁନ୍ଦର କାହାଣୀ ଚତୁରୀ ଝିଅ ପରିବେଷଣ ପରଶୁରାମ ବେହେରା ବହୁଦିନ ପୂର୍ବେ ଜଣେ ବୁଢ଼ା ଥିଲା ତାର ଥିଲା ବାର ବର୍ଷର ଗୋଟିଏ ଝିଅ ବୁଢ଼ାର ସବୁ ଥିଲା ଗୋଟେ ଓଟ ଗୋଟେ ଘୋଡ଼ା ଗୋଟେ ଗଧ ବୁଢ଼ା ପାହାଡ଼କୁ ଯାଇ କାଠ କାଟି ଆଣି চহৰ বিক্ৰি কৰে আম কুঢ়া ওট পিঠিৰে কাঠ বঝাই কৰি বজাৰক আছে জনে মোটা জমিদাৰ তাৰ পাখি আছিলা পচাৰিলা কাঠৰ দাম কেতে বুঢ়া কহিলা তিনিটকা মোটা জমিদাৰ জিলা দশটংকায় কাঠতক যেপৰি ভাৱেৰে অঁ ঠিক সেইপৰি ভাৱে আম ঘৰে পহঁচাই দিয় বুঢ়া আনন্দৰে ৰাজিহ ମୋଟା ଜମିଦାରର ଘର ଅଗଣାକୁ କାଠ ତକ ନେଇଗଲା ବୁଢ଼ା କଥା ଅନୁସାରେ ଜମିଦାର ଦଶ ଟଙ୍କା ଦେଲା ତଳେ କାଠ ଓଲ୍ହି ଦେଇ ଚାଲି ଆସିବାକୁ ବାହାରିଛି ତ ଏହି ସମୟରେ ମୋଟା ଜମିଦାର ଜଣକ କହିଲା ଓଟା ବାନ୍ଧି ଦେଇ ଯାଅ ବୁଢ଼ା ଆଶ୍ଚର୍ଯ୍ୟ ହୋଇଗଲା ଓଟା ତ ମୋର ମୋଟା ଜମିଦାର କହିଲା ଓଟ ସମେତ ଯେପରି କାଠ ଅଛି ମୁଁ ସବୁ କିଣିଛି ନହେଲେ ମୁଁ ତୋତେ ଦଶ ଟଙ୍କା କାହିଁକି ଦେଇଥାନ୍ତି ସେ ଦୁହିଁଙ୍କ ଭିତରେ ଝଗଡ଼ା ଲାଗିଲା ଶେଷରେ ସେମାନେ ବିଚାରପତିଙ୍କ ପାଖକୁ ଗଲେ ବିଚାରପତି ବୁଢ଼ାଙ୍କୁ ପଚାରିଲେ ଏକଥା କ'ଣ ସତ ଯେ କାଠ ଯେପରି ଅଛି ତୁମେ ଏହାକୁ ବିକ୍ରି କରିଛ ବୁଢ଼ା କହିଲା ହଁ ଓଟର ଦାମ୍ ତ ତିନିଶହ ଟଙ୍କା ବିଚାରପତି କହିଲେ କିନ୍ତୁ କାଠ ଯେପରି ଅଛି ଅର୍ଥାତ୍ ଯେପରି ଓଟ ପିଠିରେ ଥୁଆ ହୋଇଛି ସେହିପରି ତୁମେ ବିକ୍ରି କରିବାକୁ ରାଜି ହୋଇଛ ତେଣୁ ତୁମେ ଦୋଷୀ ତେଣୁ ଓଟ ସହ କାଠ ବି ଜମିଦାରର ମୋଟା ଜମିଦାରକୁ ଓଟୋଟା ଦେଇଦେଇ ବୁଢ଼ା କାନ୍ଦିକାନ୍ଦି ଘରକୁ ଫେରିଲା ଦ୍ୱିତୀୟ ଦିନ ଘୋଡ଼ା ପିଠିରେ କାଠ ବୁଝେଇ କରି ବୁଢ଼ା ପୁଣି ବଜାରକୁ ଗଲା ପୁଣି ସେଇ ମୋଟା ଜମିଦାର ଆସି ହାଜର ମୋଟା ଜମିଦାର ପଚାରିଲା କାଠର ଦାମ୍ କେତେ ବୁଢ଼ା କହିଲା ତିନି ଟଙ୍କା ମୋଟା ଜମିଦାର କହିଲା ଯେପରି ଅଛି ସେପରି କାଠକୁ ଦଶ ଟଙ୍କା ଦେବି କାଲି କ'ଣ ଘଟିଥିଲା ବୁଢ଼ା ସେପରି ସବୁ ଭୁଲିଯାଇ ରାଜି ହୋଇଗଲା ଏଥର ବୁଢ଼ା ଘୋଡ଼ାଟା ମଧ୍ୟ ହରାଇଲା ଦୁଃଖିତ ହୋଇ ଘରକୁ ଫେରିଲା କିନ୍ତୁ ଝିଅକୁ କହିଲା ନାହିଁ ତୃତୀୟ ଦିନ ବୁଢ଼ା ଗଧ ପିଠିରେ କାଠ ବୋଝେଇ କରି ପୁଣି ବଜାରକୁ ବାହାରିଲା ତା ଝିଅ ତାକୁ କହିଲା ବାବା କାଲି ଆଉ ପହରଦିନ ଘୋଡ଼ା ଆଉ ଅଟୋକୁ କେଉଁଠି ଛାଡ଼ି ଦେଇ ଆସିଛ ଆଜି ତୁମର ଗଧ ମଧ୍ୟ ଯିବ ଏଣୁ ମୁଁ ମଧ୍ୟ କାଠ ବିକ୍ରି କରିବାକୁ ଯାଉଛି ଝିଅ କଥାରେ ବୁଢ଼ା ରାଜି ହେଲା ଝିଅ ଗଲା ବଜାରକୁ মোটা জমিদার তা পাখক আসি পচার কাঠ দর কে ঝিওটি টঙ্কা কহিলা মোটা জমিদার জনক কহিলা যেপরি অপরি দেবী ঝিউটি উত্তর দেলা আপনার কাঠপ আপন ট যেপরি অইপি দেলে নেব হ্যাঁ মুি কাঠ মো ঘরকই আস ঝিউটি জমিদার ঘরে কাঠ ওই কহিলা আপন কেউঠি বাঁধি কুহত মোটা জমিদার জাগা দেখাই দে ঝিউটি গধক বা টঙ্কা মাগিলা মোটা জমিদার টঙ্কা বড়াই বেলে ঝিওটি জমিদার হাতক খব করে ধর পকাইলা আউ কমে যেতবে দর ঠিক কলে আপন কে যে পাঁচ টঙ্কা দেবে যেপর অমি দেবে এবে টঙ্কাটি তোমার তেবে অত সমেত টঙ্কা দিব এর মহাজন রাজি হলানাই কীহল লাগিলা পড়শী মানে চিতকাৰ শুনি পাখক আচিলে তাৰপৰা সেনে কল ণ্ডাই নপাৰিবিউটি মোটা জমিদাৰকু বিচাৰপতি পাখু গ'ল বিচাৰপতি কথা কুটছে সপৰ্ট কলে হাজাৰ প্ৰকাৰ ঠকেইৰ মতল বাহাৰ কলে কিন্তু ঝিঅটি নিজ কথা ঠিক ৰখিলা লোক মানে পাতি কলে ঝিঅটি ঠিক কওঁ বিচাৰপতি ভাবি ভাবি মোটা জমিদাৰকু কহিলে এবে টকা হাতটি দিয় মোটা জমিদাৰ এবে কান্দি পকাইলে ହାତ ବ୍ୟତୀତ ମୁଁ ଚଳିବି କେମିତି ଆଉ ବିଚାରପତି କହିଲେ ବେଶ୍ ତାହେଲେ ପଚାଶ ସ୍ୱର୍ଣ୍ଣମୁଦ୍ରା କ୍ଷତିପୂରଣ ଦିଅ ଜମିଦାର ଝିଅକୁ ପଚାଶ ସ୍ୱର୍ଣ୍ଣମୁଦ୍ରା ଗଣିଦେଲେ କିନ୍ତୁ ସ୍ୱର୍ଣ୍ଣମୁଦ୍ରା ପାଇଁ ମୋଟା ଜମିଦାରର ଭାରି ମନ ଦୁଃଖ ହେଲା ସେ ପୁଣି କହିଲା ଆସ ଆମେ ଆଜି ଗୋଟିଏ ବାଜି ରଖିବା ଆମ ଭିତରୁ ଯିଏ ଭଲ ଭାବରେ ମିଛ କଥା କହିପାରିବ ସିଏ ଆହୁରି ପଚାଶ ମୁଦ୍ରା ପାଇବ ଝିଅଟି କହିଲା ବେଶ ତେବେ ମୁଁ ଏବେ ରାଜି ଆପଣ ମୋ ଠାରୁ ବୟସର ବଡ଼ ତେବେ ଆପଣ ହିଁ ଗପ ଆଗେ ଆରମ୍ଭ କରନ୍ତୁ ମୋଟା ଜମିଦାର ବେଶ୍ ଆରାମରେ ବସି ଟିକିଏ ପରେ ଆରମ୍ଭ କଲେ ଥରେ ମୁଁ ଗହମ ବୁଣିଥିଲି ସେଗୁଡ଼ିକ ଏପରି ବଡ଼ ହେଲା ଯେ ଘୋଡ଼ାରେ ଚଢ଼ି ଗାଁକୁ ଆସୁଥିବା ଲୋକେ ସେଇ ଦଶ ଦିନ ପାଇଁ ବାଟ ଫୁଲିଗଲେ ଥରେ କିପରି ଚାଳିଶଟି ଛେଳି ସେଇ ଗହମ କ୍ଷେତରେ ପହଞ୍ଚିଲେ ଆଉ ବାଟ ବଣା ହୋଇଗଲେ ଗହମ ପାଚିଲା ମୁଁ କାଟିବାକୁ ଲୋକ ଲଗେଇଲି ଗହମ କ୍ଷେତରେ ଲୋକ ପଶିଲେ ଗହମ କଟା ହେଲା ଏଣେ କିନ୍ତୁ ଛେଳିଗୁଡ଼ିକର କୌଣସି ଚିହ୍ନବର୍ଣ୍ଣ ନାହିଁ ଦିନେ ମୋ ସ୍ତ୍ରୀକୁ ପିଠା କରିବାକୁ କହି ମୁଁ ଟିକେ ବାହାରକୁ ଚାଲିଗଲି ଯେତେବେଳେ ଚୁଲିରୁ ପିଠା ଓହ୍ଲା ହେଲା ମୁଁ ଆସି ପିଠାରୁ ଖଣ୍ଡେ ଭାଙ୍ଗି ଖାଇବାକୁ ଆରମ୍ଭ କଲି ହଠାତ୍ ମୋର ଦାନ୍ତ ପାଖରେ ମେ ମେ ଆବାଜ ଶୁଣିଲି ଗୋଟିଏ ଛେଳି ମୋ ମୁହଁରୁ ବାହାରିକି ଚାଲିଗଲା ତାପରେ ଆହୁରି ଗୋଟେ ତାପରେ ପୁଣି ଛେଳିଗୁଡ଼ିକ ଏପରି ମୋଟା ହୋଇଯାଇଥିଲେ ଯେ দেখিবাকু চারি বর্ষর ষণ্ঠ পরি দেখ ঝিওটি হাত তাড়িদে হসিলা কহিলা বেশ বেশ আপনার সতকথা হি কই জগতরে এমিতি অনেক ঘটনা ঘটে এবে মো কথা শুণতু তাপরে ঝিউটি গপ আরম্ভ কলা থাক গাঁর ঠিক গাত করে গোটে কপা মঞ্জি পোতি দিয়ে গোটি বিশাল গছ সেই মঞ্জি তার ছাই পড়া গাঁঠার দিনক ভিতরে যেত বাট যাই হব সেত যায়। ଚାରିଆଡ଼େ ସମାନ ଯେତେବେଳେ କପା ପାଚିଲା ସେତେବେଳେ ତା ଛଡ଼େଇବା ପାଇଁ ମୁଁ ପାଞ୍ଚଶହ ଜଣ ସ୍ୱାସ୍ଥ୍ୟବତୀ ଓ ଶକ୍ତିଶାଳୀ ଝିଅଙ୍କୁ ଲଗାଇଲି ସେମାନେ କାମ ବି କରୁଥାନ୍ତି ଖୁବ୍ ଶୀଘ୍ର ଛଡ଼ା ହୋଇଥିବା ତୁଳା ସବୁ ମୁଁ ବିକ୍ରି କରିଦେଲି ବିକ୍ରିର ଟଙ୍କାରେ ଚାଳିଶଟି ଓଟ କିଣି ଦାମିକା ଲୁଗା ତାଙ୍କ ପିଠିରେ ରଖି ମୋ ଦୁଇ ଭାଇଙ୍କୁ ଦେଇ ଘରକୁ ପଠାଇଲି କିନ୍ତୁ ଘରକୁ ଆସି ଦେଖିଲି ସେମାନେ ପହଞ୍ଚି ନାହାନ୍ତି ସେ ବର୍ଷ ଆଉ ମୁଁ ସେମାନଙ୍କର ଖବର ପାଇଲି ନାହିଁ ଏବେ କିଛି ଦିନ ହେଲା ମୁଁ ଖବର ପାଇଛି ଯେ ସେମାନଙ୍କୁ ହତ୍ୟା କରାଯାଇଛି ଏହାପରେ ଝିଅଟି ସେଠାରେ ଜମା ହୋଇଥିବା ଲୋକମାନଙ୍କୁ ଚାହିଁ କହିଲେ ଆପଣମାନେ ତ ସତ ଲୋକ ଆପଣମାନେ ଦେଖନ୍ତୁ ଏଇ ମୋଟା ଜମିଦାର ଜଣକ ମୋ ଭାଇକୁ ହତ୍ୟା କରି ମୋର ଗୋଟିଏ ଭାଇର ସାର୍ଟ ପିନ୍ଧି ବସିଛନ୍ତି ତାରମାନେ ଏଇ ଜମିଦାର ହିଁ ମୋ ଭାଇମାନଙ୍କର ହତ୍ୟାକାରୀ ସେ ମୋର ଜିନିଷପତ୍ର ସେ ମୋ ଓଟ ନେଇଆସୁଛନ୍ତି ମୋଟା ଜମିଦାର ଜଣଙ୍କ ଘୋର ସମସ୍ୟାରେ ପଡ଼ିଲେ ଝିଅଟିର ଗପକୁ ଯଦି ସତ ବୋଲିମାନେ ନେବେ ତାହେଲେ ସେହି ଅପରାଧରେ ତାଙ୍କର ବିଚାର ହେବ ହତ୍ୟା ଅପରାଧରେ ସେ ମୃତ୍ୟୁ ଦଣ୍ଡ ପାଇବେ ଆଉ ଯଦି କହନ୍ତି ଯେ ଏ ଗପଟି ମିଛ ତାହେଲେ ସର୍ତ୍ତ ଅନୁସାରେ ଝିଅକୁ ପଚାଶ ସ୍ୱର୍ଣ୍ଣମୁଦ୍ରା ଦେବାକୁ ପଡ଼ିବ ଏଣୁ ସେ ଗପକୁ ମିଛ ବୋଲି କହି ପଚାଶ ସ୍ୱର୍ଣ୍ଣମୁଦ୍ରା ବାହାର କରି ଝିଅକୁ ଦେଲେ ଆଉ କହିଲେ ଜୀବନରେ ପ୍ରଥମ ଥର ମୁଁ ଠକିଲି ଝିଅଟି ତାପରେ ସଙ୍ଗେ ସଙ୍ଗେ ଓଟ ଘୋଡ଼ା ଓ ଗଧ ନେଇ ଆନନ୍ଦରେ ଘରକୁ ଫେରିଲା ଝିଅଟିର ବାପା ତାର ବୁଦ୍ଧି ଦେଖି ଆନନ୍ଦରେ ଆତ୍ମହରା ହୋଇଗଲେ ଆଉ ଖୁବ୍ ପ୍ରଶଂସା କଲେ